ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀଟିଏ ଶୁଣେଇବାକୁ ଯାଉଛି। ଗୋଟେ 8 ବର୍ଷର ପିଲାର ମା ମୃତ୍ୟୁବରଣ କରିସାରିଥାନ୍ତି। ତାର ବାପା ଦ୍ୱିତୀୟ ବିବାହ କରନ୍ତି। ଆଉ ଦିନେ ସେଇ ବାପା ତାଙ୍କ ପୁଅକୁ ପାଖକୁ ଡାକି ପଚାରନ୍ତି, "ଧନରେ, ତୋର ନୂଆ ମା ଆଉ ପୁରୁଣା ମା, ତାଙ୍କ ଭିତରେ ପାର୍ଥକ୍ୟ କ'ଣ?" ପୁଅଟି ଖୁବ୍ କ୍ଷୀଣ ସ୍ୱରରେ କ'ଣ ଉତ୍ତର ଦେଲା ଜାଣିଛନ୍ତି? କହିଲା, "ବାପା, ମୋର ପୁରୁଣା ମା ବହୁତ ମିଛୁଇ ଥିଲେ ଆଉ ନୂଆ ମା ସର୍ବଦା ସତ କୁହନ୍ତି।" ପୁଅଟିର ଉତ୍ତର ଶୁଣି ତା ବାପା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ପଚାରିଲେ, "ଯେଉଁ ମା ତୋତେ ଜନ୍ମ କରି ପାଳି ପୋଷି ଏତେ ବଡ଼ କଲା, ଆଉ ସେ ତୋତେ ମିଛେଇ ବୋଲି ଲାଗୁଛନ୍ତି, ଆଉ ଯେ କାଲି ଯେଉଁ ମହିଳା ଜଣକ ଆସିଛନ୍ତି, ସେ ତୋତେ ସତେଇ ବୋଲି ଲାଗୁଛନ୍ତି?" ପୁଅଟି କ'ଣ ଉତ୍ତର ଦେଲା ଜାଣିଛନ୍ତି? କହିଲା, "ବାପା, ମୋର ପୁରୁଣା ମା ସବୁବେଳେ କହୁଥିଲେ, ଯଦି ତୁ ଦୁଷ୍ଟାମି କରିବୁ ତତେ ମୁଁ ତତେ ତେବେ ମୁଁ ତତେ କେବେ ଖାଇବାକୁ ଦେବି ନାହିଁ। ମୁଁ ତଥାପି ଖୁବ୍ ଦୁଷ୍ଟାମି କରୁଥିଲି ଆଉ ସେ ମୋତେ ପୁରା ଗାଁରୁ ଖୋଜି ଖୋଜି ଆଣି କୋଳରେ ବସେଇ ନିଜ ହାତରେ ଖୁଆଇ ଦେଉଥିଲେ। ଏବଂ ମୋର ନୂଆ ମା ଠିକ୍ ଏଇଆ ମଧ୍ୟ କହୁଛନ୍ତି, ଯଦି ତୁ ଦୁଷ୍ଟାମି କରିବୁ, ତାହେଲେ ତତେ ମୁଁ କେବେ ଖାଇବାକୁ ଦେବି ନାହିଁ। ହେଲେ ଜାଣିଛନ୍ତି ବାପା, ଆଜିକୁ 3 ଦିନ ହେଲା ମୁଁ ପ୍ରକୃତରେ ଭୋକିଲା ଅଛି।" ଏ କାହାଣୀଟି ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।